प्रभुଙ୍କ ଯଶ ପ୍ରତାପ କହି ବାରେ ବାରେ ରାତ୍ରି ଅଲଗା ମୁଁ ଆଣିବି ସୁନ୍ଦରୀ ଏତେ କହି ପୁରୀ ଚଳି ଗଲା ସେ ଅସୁରୀ ସୀତା ବିଚାରନ୍ତି ବି ହେଲା ସିନା ବାମ ଅଗ୍ନି ନ ମିଳହି ନୁହେଁ ଦୁଃଖ ଉପଶମ ଆକାଶ ପାବକ ପରି ଲକ୍ଷ ତାରା ଜଳେ ଗୋଟିଏ ସୁଥା ଖସଇ ନାହିଁ ରସ ତଳେ ଚନ୍ଦ୍ର ନଳ ସମ ହୁଏ ପ୍ରତି ମୋର ଅଭାଗିନୀ ଜାଣି ନତେ ଜଳେ ଅଗ୍ନିଧାର ହେ ଅଶୋକମ ବିନୟ ଶୁଣ ତରୁବର ମୋର ଦୁଃଖ ହରି ତୋର ନାମ ସାର୍ଥକର ନୂତନ ପଲ୍ଲବ ତବ ଲାଗେ ଅଗ୍ନି ସମ ସେ ଅଗ୍ନିରେ ଦିଅ ଜାଳି ଏ ଶରୀର ସୀତାଙ୍କୁ ନିରେଖି ରାମ ବିରହ କାତର କଳ୍ପ ସମସ୍ତେ ସମୟ ମଣେ କପି ବୀର ବିଚାରି ହୃଦୟ କପି ରତ୍ନ ମୁଦି ପକାଇ ଦେଲା ଭୂତଳେ ବିଚାରି ହୃଦୟ କପି ରତ୍ନ ମୁଦି ପକାଇ ଦେଲା ଭୂତଳେ ଓ କପି ଅଗ୍ନି କୋଣି ନମିଶିଲା ଓ କପି ଅଗ୍ନି କୋଣି ନମିଶିଲା ନେଲେ ସୀତା କର ତଳେ जय सीताराम
বনর সায়ন এ বাণী যে ভাসিল হে প্রকট কেশন তো হনুমান প্রবেশিলা সতী পাশে পুরি বসিলি জানকী হৃদয় সংকাশে কৈকপী মাতা মোহি শ্রীরামଙ୍କ দূତ রামଙ୍କ শপথ মাতা কହୁছি ମୁଁ ସତ ଏ ମୁଦ୍ରିକା ମାତା ମୋହି ଆଣିଛି ଯତନେ ତୁମ୍ଭ ପାଇଁ ଦେଲେ ପ୍ରଭୁ ସଂକେତ ଏସନେ ବୁଝନ୍ତି ଜାନକୀ ନର ବାନର କି ପ୍ରୀତି ତମୁ ସବୁ କଥା ଖୋଲି ବରଣେ ମାରୁତି কপির বাণী অতি প্রেমে শুনি মনে উপজিবি শ্বাস বুঝিলে সতে কায় মন বাকি দয়ানিধি কর দাস বলে শ্যামর রামচন্দ্র কি পবন সুত বীর হনুমান কি सीता मैया की उमापति महादेव की सुंदर कांड द्वितीय अध्याय।